ପଶ୍ଚିମା ଝଡ଼ ପ୍ରଭାବରେ କାଳବୈଶାଖୀ ବର୍ଷା ଭାଙ୍ଗିଲା ବଡ଼ ବଡ଼ ଗଛ ସହ ବିଦ୍ୟୁତ୍ ଖୁଣ୍ଟ, ପବନରେ ଉଡ଼ିଲା ଘରର ଛପର, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ। ରବିବାର ଅପରାହ୍ନରେ ତାଣ୍ଡବ ରଚିଛି କାଳବୈଶାଖୀ। ହଠାତ୍ ଆକାଶରେ କଳା ବାଦଲ ଛାଇଯିବା ସହ ପ୍ରବଳ ବର୍ଷା ସାଙ୍ଗକୁ ଖୁବ୍ ଜୋରରେ ପବନ ବହିଥିଲା। ବିଶେଷକରି କୋଟସାହି ପଞ୍ଚାୟତର କୋଟସାହି ଡୁଙ୍ଗ, ଷୋଳ, ଗୋବର୍ଦ୍ଧନପୁର, ବାଗବଙ୍ଗା, ପାଟନାସାହି ଏବଂ ସାନ ରାଉତପଡ଼ା ଗାଁରେ କାଳବୈଶାଖୀ ବର୍ଷା ତାଣ୍ଡବ ରଚିଛି। ବଡ଼ ବଡ଼ ଗଛ ସବୁ ଭାଙ୍ଗିବା ସହିତ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଘରର ଚାଳ ଛପର ଉଡ଼ିଯାଇଛି। ବଡ଼ ବଡ଼ ଗଛ ସବୁ ରାସ୍ତା ଉପରେ ଉପାଡ଼ି ପଡ଼ିବା ଫଳରେ ଯାତାୟତ ବିଚ୍ଛିନ୍ନ ହୋଇଛି। ଅଗ୍ନିଶମ ବାହିନୀ ସ୍ଥାନୀୟ ଲୋକଙ୍କ ସହଯୋଗରେ ଗଛ କାଟି ରାସ୍ତା ସଫା କରିଛନ୍ତି। ମୁଁ ଗୋଟେ ପଞ୍ଚାୟତ କରୁଛି, ବାକି ସେଗୁଡ଼ା ମେଟ୍ରୋ ଟ୍ରେନ୍ ଚାଲିବ। ଉପକୃତ ହେବେ ଭୁବନେଶ୍ୱର ଏବଂ କଟକ ଲୋକେ। ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀ ଓ ଖୋର୍ଦ୍ଧାକୁ ବି ଗଡ଼ିବ।